ଯେଉଁ ଦେଶରେ ଜନମ ମୋର ଯାହାରି କୋଳେ ବଢ଼ୁଛି ମୁଇଁ ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଗହଳ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର ଜୋଛନ ଡାଳେ ବିମଳ ଶଶୀ ଗୋଟିକି ଗୋଟି କୁସୁମ ଫୋଟି କୋଳେ ତା ଲୋଟି ଉଠଇ ହସି। ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ ଖେଳି ଖେଳିକା ଝରଣା କେତେ ସାଗରେ ତାର ଦେହଟି ଛୁଏଁ। ସେହି ଦେଶରେ ପଲ୍ଲୀରୁ ପୁରେ ଆପଣା ପର ବିଚାର ନାହିଁ ସବୁରି ସାଥେ ଖେଳେ ମୁଁ ହସି ସଭିଏ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ ତାହାରି ସେବା ଆମରି କାମ ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସହିତ ଗଢ଼େ ଜୀବନ ମୋର ସ୍ନେହେ ତାର ବଢ଼ୁଛି ମୁଇଁ ତାହାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ ଜନମ ଭୂଇଁ।